ସତରେ କଣ ପ୍ରଥମ ଦେଖାରେ ପ୍ରେମ ହେଇଯାଏ? ମୋର କିନ୍ତୁ ହେଇଯାଇଥିଲା ଶେଫାଳି ସହ। ତାକୁ ଦେଖିଲି ପ୍ରଥମ ଥର ଚନ୍ଦ୍ରଭାଗାର ବେଳାଭୂମିରେ। ମୁଁ ଯାଇଥିଲି ସାଙ୍ଗମାନଙ୍କ ସହିତ ଚନ୍ଦ୍ରଭାଗା ସମୁଦ୍ରରେ। ଆମେ ସବୁ ସାଙ୍ଗମାନେ ଖେଳୁଥିଲୁ, ଗାଧଉଥିଲୁ, ପାଣିରେ ମସ୍ତି କରୁଥିଲୁ। ସେତିକିରେ ମୋର ନଜର ପଡ଼ିଲା ଜଣକ ଉପରେ, ଯେ କି ବେଳାଭୂମିରେ ଚାଲି ଆସୁଥିଲା ତାର ସାଙ୍ଗ ସହ। ଆଉ ଆଖି ଆଖି ଲାଖି ହେଇ ରହିଗଲା ତା ଉପରେ। ମୁଁ ତରତର ହୋଇ ସମୁଦ୍ରରୁ ବାହାରି ଆସିଲି। ସାଙ୍ଗମାନେ ପଛରୁ ଡାକୁଥିଲେ, କିନ୍ତୁ ମୁଁ ତ ସେମାନଙ୍କ ପଛରେ ଚାଲିଥାଏ। ଖରାପ ଲାଗୁଥିଲା ଏମିତି ଗୋଟେ ଅଜଣା ଝିଅର ପିଛା କରିବାକୁ। ତଥାପି କେମିତି ମାରିବି ମନକୁ? କେମିତି ବୁଝେଇଥାନ୍ତି ମୁଁ ନିଜକୁ? କ୍ଷଣିକ ପାଇଁ ମତେ ଲାଗିଥିଲା, ଇଏ ସେଇ ଝିଅ ଯାହାକୁ ମୁଁ ଯୁଗ ଯୁଗ ଅପେକ୍ଷା କରିଛି। କ୍ଷଣିକ ବିଳମ୍ବ ହେଇଗଲେ ହରେଇ ବସିବି ଯୁଗ ଯୁଗ ପାଇଁ। ସିଧା ଯାଇ ଠିଆ ହେଇଗଲି ସେମାନଙ୍କ ଆଗରେ ଆଉ ସିଧାସଳଖ ସେଇ ଝିଅର ହାତ ଧରି କହିଲି, "ତମ ନାଁ କଣ ଜାଣେ ନା, ତମକୁ ଚିହ୍ନେ ନା, ଜାଣେ ନା କି ମୋ କଥା ଶୁଣି ସାରିଲା ପରେ କଣ ଭାବିବ। ନ କହିପାରି ଗୋଟେ ଅଫସୋସ ନେଇ ବଞ୍ଚିବା ମୁଁ ଚାହେଁ ନା। ଗୋଟେ ମୁହୂର୍ତ୍ତ ବିଳମ୍ବ ପାଇଁ ସାରା ଜୀବନ ତମକୁ ହରେଇବାକୁ ବି ଚାହେଁ ନା। ତମେ ହଁ କରିବ କି ନା କହିବ, ସେ କଥାରେ ବି ପ୍ରଭାବିତ ହବାକୁ ମୁଁ ଚାହେଁ ନା। କେବଳ ଏତିକି କହିବି, ପ୍ରଥମ ଦେଖାରେ ମୁଁ ତୁମକୁ ଭଲ ପାଇ ବସିଛି। ଆଉ କଥା ଦଉଛି, ଯୁଗ ଯୁଗ ଜନ୍ମ ଜନ୍ମ ପାଇଁ ମୁଁ ସେଇଭଳି ଭଲ ପାଉଥିବି। କାରଣ ମୁଁ ଭାବୁଛି ଆମକୁ ଡେଷ୍ଟିନି ହିଁ ମିଳେଇଛି। ଆଉ ମୁଁ ବହୁତ ବିଶ୍ୱାସ କରେ ଏହି ଡେଷ୍ଟିନିକୁ। ତାହା ହେଇନଥିଲେ ଆମେ ଦୀଘା ଯିବାର ଥିଲା, କିନ୍ତୁ ଆମେ ଆଜି ଚନ୍ଦ୍ରଭାଗା କୂଳରେ କାହିଁକି?" ଏବେ ହାତକୁ ଛଡାଇ ଝିଅଟି ଆଗକୁ ଚାଲିଗଲା ଆଉ କହିଲା, "ଯଦି ଡେଷ୍ଟିନିକୁ ମାନୁଛ, ତେବେ ନେକ୍ସଟ ଯଦି କେବେ ଆମର ଦେଖା ହୁଏ, ତେବେ ମୁଁ ଭାବିବି ପ୍ରାୟ ଇଏ ଡେଷ୍ଟିନି କିଛି ଗୋଟେ ଅଛି, ଯାହାକି ଆମକୁ ବାରମ୍ବାର ମିଳଉଛି।" ଏତିକି କହି ସେ ଝିଅ ଚାଲିଗଲା ଆଉ ମୁଁ ସେଇ ବେଳାଭୂମିରେ ଠିଆ ହେଇଥିଲି ସେମାନଙ୍କ ଯିବା ବାଟକୁ ଚାହିଁ। ଆମେ ଫେରିଲୁ ପୁରୀ ରେଲୱେ ଷ୍ଟେସନ ଘରକୁ ଫେରିବା ପାଇଁ। ଟିକେଟ କାଉଣ୍ଟରରେ ଟିକେଟ ନେଉଥିଲି, ପଛରୁ ଜଣେ ଝିଅର ସ୍ୱର ଥିଲା, "ଏକ୍ସକ୍ୟୁଜ ମି, ଦୁଇଟା ଟିକେଟ ନେବେ, ସାକ୍ଷୀ ଗୋପାଳ?" ପଛକୁ ବୁଲିଲି ଆଉ ଏବେ ତ ଆଖିକୁ ବିଶ୍ୱାସ କରିପାରିଲିନି। ସେଇ ଝିଅ ଶେଫାଳି ଥିଲା। ମୁଁ କହିଲି, "ଏବେ ତ ମାନିବ କି ଡେଷ୍ଟିନିକୁ?" ଖାଲି ଏତିକି କହିଲା, "ଆପଣଙ୍କ ନାଁ କଣ?" ମୁଁ ଅଧକଣ୍ଠ ସ୍ୱର ହୋଇ କହିଲି, "ମୋ ନାଁ ସୀତାଂଶୁ।" ତାର ଉତ୍ତର ଥିଲା, "ତମର ସେ ଡେଷ୍ଟିନି ତୁମକୁ ନିଶ୍ଚୟ ମିଳିବ, ଯଦି ପ୍ରକୃତରେ ଡେଷ୍ଟିନି ଥାଏ।" ଆଜି ପ୍ରାୟ 7 ମାସ ପରେ ଫେସବୁକରେ ଗୋଟେ ମେସେଜ ମିଳିଲା ଆଉ ମେସେଜରେ ଲେଖା ଥିଲା, "I love you too। ମୁଁ ତୁମର ସେଇ ଡେଷ୍ଟିନି ଶେଫାଳି।" 7 ମାସ ଲାଗିଗଲା ମତେ ମୋ ଡେଷ୍ଟିନିକୁ ଖୋଜିବା ପାଇଁ।